ବିବାହ ପ୍ରଲୋଭନ ଦେଖାଇ ମହିଳାଙ୍କୁ ଚାଲାଣ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରୁ କେତେକ ଦଲାଲ ବିବାହ ଦେଇ ମହିଳା ମାନଙ୍କୁ ରାଜ୍ୟ ବାହାରକୁ ଚାଲାଣ କରୁଥିବାର ଅଭିଯୋଗ ହେଇଛି ଏ ନେଇ ଜିଲ୍ଲା ମହିଳା କଂଗ୍ରେସର ଏକ କମିଟି ଜିଲ୍ଲା ଆରକ୍ଷୀ ଅଧିକ୍ଷକଙ୍କୁ ଭେଟି ଏହା ଉପରେ ଦୃଷ୍ଟି ଆକର୍ଷଣ କରିଛନ୍ତି ସଦର ବ୍ଲକ ପାଞ୍ଚ ବର୍ଷ ତଳେ ଜୈନିକ ମହିଳାଙ୍କ ଝିଅ ଓ ଝିଆରୀ ଏବଂ ତାଙ୍କୁ ମଧ୍ୟପ୍ରଦେଶ ଚାଲାଣ କରାଯାଇଥିଲା ସେମାନେ ମଧ୍ୟପ୍ରଦେଶର ଖତରୀ ଗାଁର ବାସୁଆଭମରୀ ବଜାରରେ ଥାନା ସାଗରଠାରେ ରହିଛନ୍ତି ବୋଲି ଫୋନ୍ ଯୋଗେ ଜଣାଇଛନ୍ତି ସୁରେଶ ଯାଦବ ଓ ମିଶେଶ ଯାଦବ ନାମକ ଦୁଇ ଅଭିଯୁକ୍ତ ଏହି ମହିଳା ଦୁଇ ଜଣଙ୍କୁ ରଖି ନିର୍ଯାତନା ଦେଉଥିବାର ଅଭିଯୋଗ ହୋଇଛି ସେଠାରେ ସେମାନଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେବା ସହ ଯୌନ ନିର୍ଯାତନା ଦେଉଥିବାର ଦୁଇଟି ଆକର୍ଷଣ କରାଯାଇଛି ଏହି ଘଟଣାକୁ ପ୍ରାଧାନ୍ୟ ଦେଇ ଏଥିପ୍ରତି ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆରକ୍ଷୀ ଅଧିକ୍ଷକ ପ୍ରତିଶ୍ରୁତି ଦେଇଥିଲେ ତେବେ ସଦରର ପୋଲିସ ଗତ କିଛି ଦିନ ତଳେ ଦୁଇ ମହିଳାଙ୍କୁ ରାଜ୍ୟ ବାହାରୁ ଉଦ୍ଧାର କରି ପରିବାରକୁ ହସ୍ତାନ୍ତର କରିଥିବାର ଜଣାପଡ଼ିଛି ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ ଓଡ଼ିଶା ପ୍ଲସ୍ ट्रॉस्टल लुब्रिकन एंड ग्रीस भरोसे पर रखो विश्वास ट्रेस्टल देगा आपका साथ ट्रेस्टल का लुब्रिकन और ग्रीस वर्जन है ये ट्रॉस्टल द ऑरिजिनल लुब्रिकन एंड ग्रीस